ଫ୍ରେଣ୍ଡସ୍, ମୁଁ ସ୍ୱାତି, ଆପଣଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ଗୋଟିଏ ଖାସ୍ ରେମିଡି। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ କହିବି ଆପଣ ନିଜ ମୁଣ୍ଡର ଉକୁଣିକୁ ସବୁଦିନ ପାଇଁ କିପରି ନାଶ କରିପାରିବେ। ହଁ ଫ୍ରେଣ୍ଡସ୍, ବେଳେବେଳେ କ'ଣ ହୋଇଥାଏ ନା, ଯେତେବେଳେ ଆମେ ନିଜ ମୁଣ୍ଡକୁ ଠିକ୍ ଭାବରେ କେୟାର କରିପାରୁନାହୁଁ କିମ୍ବା ଠିକ୍ ସମୟରେ ସଫା କରିପାରିନଥାଉ କିମ୍ବା ଅନ୍ୟ କୌଣସି କାରଣରୁ ମୁଣ୍ଡରେ ଉକୁଣି ହୋଇଯାଇଥାଏ, ଆପଣଙ୍କୁ ଜଣା ମଧ୍ୟ ପଡ଼େ ନାହିଁ। ଏହା ଆପଣଙ୍କ ଚୁଟିର ମୂଳକୁ କମଜୋର କରିଦେଇଥାଏ, ଯାହାଫଳରେ ଆପଣଙ୍କୁ ଅଧିକ କୁଣ୍ଡେଇ ହୋଇଥାଏ ଆଉ ଆପଣ ସାଙ୍ଗମାନଙ୍କ ଆଗରେ ଲଜ୍ଜା ଫିଲ୍ କରିଥାନ୍ତି। ଫ୍ରେଣ୍ଡ, ଯେତେବେଳେ ଆପଣଙ୍କ ମୁଣ୍ଡରେ ଉକୁଣି ହୋଇଥାଏ, ସେତେବେଳେ ଏହା ଆପଣଙ୍କ ଚୁଟିର ମୂଳକୁ କମଜୋର କରିଦେଇଥାଏ, ଯାହାଫଳରେ ଆପଣଙ୍କ ଅଧିକ ଚୁଟି ମଧ୍ୟ ଝଡ଼ିଥାଏ। କିନ୍ତୁ ଫ୍ରେଣ୍ଡସ୍, ଏହା ବିଲକୁଲ ମଧ୍ୟ ଭଲ ନୁହଁ। ଆଜି ମୁଁ ଆପଣଙ୍କ ସହିତ ଏହିପରି ଗୋଟିଏ ଘରୋଇ ଉପଚାର ସେୟାର କରିବି, ଯାହାକୁ ୟୁଜ୍ କରିବା ଦ୍ୱାରା ଆପଣଙ୍କ ଏହି ଉକୁଣି ଜନିତ ସମସ୍ୟା ସବୁଦିନ ପାଇଁ ଦୂର ହୋଇଯିବ। ସେକେଣ୍ଡ ଟାଇମ୍ ଆଉ ଥରେ ଆପଣଙ୍କ ମୁଣ୍ଡରେ କେବେ ମଧ୍ୟ ଉକୁଣି ହେବ ନାହିଁ। ତେବେ ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା ଆଜିର ଏହି ରେମିଡିଟି। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଯଦି ଆପଣ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି, ତେବେ ଭିଡ଼ିଓ ତଳେ ଥିବା red colour subscribe button click କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଫ୍ରେଣ୍ଡ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲିବେ ନାହିଁ, ଯାହାଫଳରେ ଆମ ଦ୍ୱାରା ଅପଲୋଡ଼ କରାଯାଉଥିବା ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା ଆଜିର ଏହି ରେମିଡିଟି। ଫ୍ରେଣ୍ଡସ୍, ଏଥିପାଇଁ ଆମକୁ ଦରକାର ପୂଜାର କର୍ପୂର। ଫ୍ରେଣ୍ଡସ୍, କର୍ପୂରକୁ ଏଠାରେ ଗୁଣ୍ଡ କରି ୟୁଜ୍ କରନ୍ତୁ। ଦେଖନ୍ତୁ ଏହିପରି। ଏବେ ସେକେଣ୍ଡରେ ଦରକାର ଅଧା ଲେମ୍ବୁ। ଫ୍ରେଣ୍ଡସ୍, ଲେମ୍ବୁରେ ଭିଟାମିନ୍ ସି ଭରପୁର ମାତ୍ରାରେ ରହିଥାଏ। ଏହା ଆପଣଙ୍କ ମୁଣ୍ଡରେ ଥିବା ଲିଖ ଆଉ ଉକୁଣିକୁ ସବୁଦିନ ପାଇଁ ନଷ୍ଟ କରିଥାଏ। ଯଦି ଆପଣଙ୍କ ମୁଣ୍ଡରେ ବାରମ୍ବାର ଉକୁଣି ହେଉଛି, ସେତେବେଳେ ଆପଣ ଅଧା ଚାମଚ ଲେମ୍ବୁର ରସ ଏଠାରେ ଆଡ୍ କରନ୍ତୁ। ଫ୍ରେଣ୍ଡସ୍, ମୁଁ ଏଥିରେ ଲେମ୍ବୁ ରସ ଆଡ୍ କରିଦେଲି। ଏବେ ଫ୍ରେଣ୍ଡସ୍, ତୃତୀୟରେ ଦରକାର, ତାହା ହେଉଛି ନଡ଼ିଆ ତେଲ। ଫ୍ରେଣ୍ଡସ୍, ନଡ଼ିଆ ତେଲ ଆମ ଚୁଟି ପାଇଁ ବହୁତ ହେଲ୍ପଫୁଲ୍ ଅଟେ। ଯଦି ଫ୍ରେଣ୍ଡସ୍, ଆପଣ ନଡ଼ିଆ ତେଲ ୟୁଜ୍ କରୁନାହାନ୍ତି, ସେତେବେଳେ ଆପଣ ଏହି ରେମିଡି ସାହାଯ୍ୟରେ ଏହି ତେଲଟିକୁ ୟୁଜ୍ କରନ୍ତୁ। ଫ୍ରେଣ୍ଡସ୍, ଏବେ ଏଥିରେ ଗୋଟେ ଚାମଚ ନଡ଼ିଆ ତେଲ ମଧ୍ୟ ଆଡ୍ କରିବା। ଫ୍ରେଣ୍ଡସ୍, ଆମେ ଏଇ ତିନୋଟି ଯାକ ଜିନିଷକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଠିକ୍ ଏପରି। ଦେଖନ୍ତୁ, ଆମେ ସବୁଗୁଡ଼ିକୁ ଭଲ ଭାବରେ ମିକ୍ସ କରିଦେଲେ। ଏବେ ମୁଁ କହିବି ଫ୍ରେଣ୍ଡସ୍, ଏହାକୁ ଆପଣ କିପରି ୟୁଜ୍ କରିବେ। ଫ୍ରେଣ୍ଡସ୍, ଆମର ଏହି ରେମିଡ଼ିଟି ତିଆରି ହୋଇଯାଇଛି। ଚାଲନ୍ତୁ ଜାଣିବା ଏହାକୁ ଆପଣ କିପରି ୟୁଜ୍ କରିବେ। ଫ୍ରେଣ୍ଡସ୍, ଆପଣ ଏହାକୁ ଗାଧୋଇବା ପୂର୍ବରୁ ୟୁଜ୍ କରିବେ। ଏହାକୁ ଆପଣ ନିଜ ହାତ ସାହାଯ୍ୟରେ ଏହିପରି ନେଇ ଦୁଇ ହାତରେ ଲଗାନ୍ତୁ। ଏହାପରେ ନିଜ ଚୁଟିର ମୂଳରେ ଏହାକୁ ଭଲ ଭାବରେ ଲଗାଇ ଦିଅନ୍ତୁ। ଫ୍ରେଣ୍ଡସ୍, ଏହାକୁ ୟୁଜ୍ କରିବା ବେଳେ ଧ୍ୟାନ ରଖନ୍ତୁ, ଏହା ଯେପରି ଆପଣଙ୍କ ଚୁଟିର ମୂଳ ପର୍ଯ୍ୟନ୍ତ ଠିକ୍ ଭାବରେ ପହଞ୍ଚି ପାରିବ। ଫ୍ରେଣ୍ଡସ୍, ଏହି ତେଲଟିକୁ ନିଜ ମୁଣ୍ଡରେ ଲଗାଇ ସାରିଲା ପରେ ତାକୁ ଅଧଘଣ୍ଟା ପର୍ଯ୍ୟନ୍ତ ସେହିପରି ହିଁ ଛାଡ଼ି ଦିଅନ୍ତୁ। ଅଧଘଣ୍ଟା ହୋଇସାରିଲା ପରେ ନିଜ ମୁଣ୍ଡକୁ ୱାଶ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଦେଖିବେ ଆପଣଙ୍କ ମୁଣ୍ଡରେ ଯାହା ମଧ୍ୟ ଉକୁଣି ଆଉ ଲିଖ ଥିବ, ତା ସବୁଦିନ ପାଇଁ ମରିଯିବ। ଫ୍ରେଣ୍ଡସ୍, ଆମେ ଯେଉଁ ସବୁ ଜିନିଷ ଏଠାରେ ଆଡ୍ କରିଛୁ, ସେହି ସବୁ ଜିନିଷ ଆପଣଙ୍କ ମୁଣ୍ଡରୁ ଉକୁଣିକୁ ନଷ୍ଟ କରିଦେବ ଆଉ ଦ୍ୱିତୀୟ ଥର ପାଇଁ କେବେ ମଧ୍ୟ ଉକୁଣିକୁ ହେବାକୁ ଦେବ ନାହିଁ। ଯଦି ଫ୍ରେଣ୍ଡସ୍, ଆପଣଙ୍କ ମୁଣ୍ଡରେ ମଧ୍ୟ ଅଧିକ ଉକୁଣି ହେଉଛି, ସେତେବେଳେ ଆପଣ ଏହି ରେମିଡ଼ିଟିକୁ ଥରେ ନିଶ୍ଚୟ ଭାବରେ ଟ୍ରାଏ କରନ୍ତୁ ଆଉ ନିଜର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ଯଦି ଫ୍ରେଣ୍ଡସ୍, ଆମର ଏହି ଖାସ୍ ରେମିଡ଼ିଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ରେମିଡ଼ି ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ।